ସେଇ ତ ହେଉଛି ଅସୁବିଧା। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ମୋ ଭିଡ଼ିଓକୁ ଲାଇକ୍ଟେ କରୁନାହାନ୍ତି। କାଉ, କାଉର ପାଣି ପିଇବା ଗପ ତ ଆପଣମାନେ ନିହାତି ଶୁଣିଥିବେ। କାଉ କେତେ ଷ୍ଟ୍ରଗଲ୍ କରି କରି, ମାଠିଆରେ ଗୋଡ଼ି ପକେଇ ପକେଇ ପାଣି ଉପରକୁ ଆଣିଲା ପରେ ଯାଇ ପାଣି ପିଇଲା। ବର୍ତ୍ତମାନ କାଉ ବାହା ହେଇଯାଇଛି। ଘରକୁ ଗୋଟେ ସ୍ତ୍ରୀଟେ ଆଣିଛି। ତା ସ୍ତ୍ରୀର ଏକା ଜିଦି, କେତେ ଦିନ ଆଉ ଏମିତି ପରିଶ୍ରମ କରିକି ପାଣି ପିଇବ? ଘରକୁ ଗୋଟେ ଫ୍ରିଜ୍ ଆଣ, ଖରା ଦିନ ଆସିଲାଣି ପରା। ସ୍ତ୍ରୀ ତ କହିଛି, ସ୍ତ୍ରୀ କଥା ମାନିବାକୁ ପଡ଼ିବ, ନହେଲେ ଖାଇବାକୁ ଦେବନି, ଖାଇବା ପିଇବା ସବୁ ବନ୍ଦ କରିଦେବ। କାଉ ଗୋଟାଏ ନିଶ୍ୱାସରେ ବଜାର ଗଲା। ଗୋଟେ ଭଲ 5 ଷ୍ଟାର ଏଲଜି ଫ୍ରିଜ୍ ଆଣିକି ଘରେ ଥୋଇଦେଲା। ତା ସ୍ତ୍ରୀ କ'ଣ କଲା? ସବୁଦିନ ସେ ଫ୍ରିଜ୍ରେ ପରିବାପତ୍ର, ପାଣି ବି ରଖିଲା। ଆଉ କାଉକୁ ଜିଦି କରି କହିଲା, "ମୋର ଆଇସ୍କ୍ରିମ୍ ଦରକାର, ତୁମେ ଆଇସ୍କ୍ରିମ୍ ଆଣିବି ଫ୍ରିଜ୍ରେ ରଖ।" କାଉ ବିଚରା କ'ଣ କରିବ? ସ୍ତ୍ରୀ କଥାରେ ହଁ ମାରିବାକୁ ପଡ଼ିଲା। ଏମିତି ହଉ ହଉ ତା ସ୍ତ୍ରୀ ଦିନେ ଗ୍ଲାସ୍ରେ ବସି ଥଣ୍ଡା ପାଣି ପିଉଥାଏ। ଆଗକୁ କ'ଣ ହେଲା, ପାର୍ଟ 2ରେ ଦେଖିବା।